ଏବେ ମିଶୋରୁ ଗୋଟେ ଡ୍ରେସଟା ଅର୍ଡର କରିଥିଲି। ଯେତେବେଳେ ଡେଲିଭରି ବାଲା ସେ ଡ୍ରେସଟା ମୋତେ ଦେଲା ନା, ପୁରା ଦୁଃଖୀ ହେଇକି ସେ ଦେଲା। ମାନେ ତା ମୁହଁ ଦେଖିକି ମୋତେ ଲାଗୁଥିଲା ଯେ ଏତେ ଖରାପ ଡ୍ରେସ୍ ମୁଁ ଅର୍ଡର କରିଦେଲି ଯେ ଡେଲିଭରି ବାଲା ଦୁଃଖୀ ହେଇଯାଉଛି। ମାତ୍ର ପରେ ପଚାରିଲାକୁ ଜଣାପଡ଼ିଲା ଯେ ଡ୍ରେସ୍ ପାଇଁ ନାହିଁ, ମୋ ପରେ ଗୋଟେ ସ୍ତ୍ରୀ ଲୋକକୁ ସେ ସାମାନ ଦେଇଯିବ, ପାର୍ସଲ ଦେଇଯିବ, ସେଥିପାଇଁ ସେ ଦୁଃଖୀ ଅଛି। ମୁଁ ତାକୁ କହିଲି, ସ୍ତ୍ରୀ ଲୋକଟାରେ ଖୁସି ହବା କଥା, ତୁ ଦୁଃଖୀ କେଉଁ ବି ହଉଛୁ? ବୋଲେ ସେ କହିଲା କି ଭାଇ ତମେ ଜାଣିନ ହେଲେ କେମିତି ସାଂଘାତିକ ସ୍ତ୍ରୀ ଲୋକଟା ସେ ସ୍ତ୍ରୀ ଲୋକଟା କ'ଣ କରୁଛି ନା, ଅନଲାଇନରେ ସାମାନ ଅର୍ଡର କରିଦେଉଛି। ମୁଁ ଯେତେବେଳେ ସାମାନ ଦେଇ ଯାଉଛି, ମୋତେ ସାମାନର ପୁରା ପଇସା ଦଉନି, 10-20 ଟଙ୍କା କାଟିକି ଦଉଛି। ଏଇଟା ଦେଖିକି ମା ଶୁଣିକି ମୋର ଖାଲି ଗୋଟେ ରିଆକ୍ସନ ଥିଲା, ଏମିତି ହେଲେ ଲୋକ ଅଛନ୍ତି। ସ୍ତ୍ରୀ ଲୋକଟା ଭାବିଛି ଦୋକାନ ଆକା ତ 10-20 ଟଙ୍କା କାଟିକି ଦେଇ, ଅନଲାଇନ କ'ଣ ମୁଁ ଜାଣିନି, ଡେଲିଭରି ବାଲାର ହାତରୁ ପଇସା ପାଉଛି, ସିଏ ଦୁଃଖୀ ହେଇକି ଅଛି।